ଆଇ ବା ଆଣିଛି ଆମର ମାଛ ଦେଖିଆ କ'ଣ ମାଛ ଆଣିଛି ଚିଙ୍ଗିଡ଼ି ଫିଙ୍ଗିଡ଼ି ପଳେଆ ପଳେଆ ଘରାଡ଼ି ପଳେଆ ପଳେଆ ବା ପାଇବ ମାନେ ଆଗରେ ସେଇଠି ରଖିଦେ ସେଇଠି ଚୁଲା ରଖିଦେଇ ପଳେଆ ଦେଖା କ'ଣ ତାପରେ ବା ନାକି ଟିକେ ଚା ଫା ଟିକେ କର ଢେର ଦିନ ପରେ ଆଇଛି ପୁରା କାଂସ ମାଂସ ନଦୀର ଚିଙ୍ଗିଡ଼ି ଖୋଲ ଝୋଲା ବା ଦେଖିଆ କ'ଣ ଚିଙ୍ଗିଡ଼ି ବା ଏଥର ଫାଷ୍ଟ ଘିନିକି ଆଇଛି ବହୁତ ଦିନ ପରେ एक्चुअली पानी बहुत ଥିଲା ଆଣିପାରୁଥିଲା ପାଣି କମିଲା ପରେ ଆଣିଛି ବା ଦେଖିଆ ଏଇ ବାଲାଟା ଗୋଟେ ପୋହଣାଟା ନା କ'ଣ এটা কি পোহাল এটা মিরো ଏଇ ଜର ଜର ସେ ଜର এটা কোন କାଳି ବୋଇଛି ଆଉ ମୀର ଫିର ଛୋଟ ଏଇ ଚିଙ୍ଗିଡ଼ି ଏଠି ଜରିର କାଢ଼ ଓଜନ କରବା ଦେଖିଆ ଅଧେ କିଲୋ ତ ଆଣିଥିଲା କହୁଥିଲା ଅଧେ କିଲୋ ପକେଇଲା ଦେଖିଆ ଶଙ୍ଖ ପାଟୁଆ ଚିଙ୍ଗିଡ଼ି ହଁ ପୁରା ଅଧେ କିଲୋ ସେ ତ କହୁଥିଲା ଅଧେ କିଲୋ ମାନେ ଅଧେ କିଲୋ ଆର ଛୁଆ ସାଇଜ୍ଟା ପକା ଛୁଆ ଚିଙ୍ଗିଡ଼ିଟା ଏଇ ଛୋଟ ଚିଙ୍ଗିଡ଼ି ଏଇଟା ହେଉଛି ଗୁଡ଼ିଆ ଚିଙ୍ଗିଡ଼ି ଛୋଟ ସାଇଜ୍ଟା ହେଉଛି ଗୁଡ଼ିଆ ଚିଙ୍ଗିଡ଼ି କହୁଥିଲା 150 ତାର 150 ପକେଇଦେଲା ପୁରା 150 ସେ ସେଣୁ ଓଜନ କରିକି ଆଣିଛି ବା ଦେଖିଆ এই ଦେଖିବେ ରୁହନ୍ତୁ ଚିଙ୍ଗିଡ଼ିଟା ଏଇ ଶଙ୍ଖ ପାଟୁଆ ଏଇଟା ହେଲା ଶଙ୍ଖ ପାଟୁଆ ଚିଙ୍ଗିଡ଼ି ଏଟା ହେଉଛି ଛୋଟ ସାଇଜ୍ ଗୁଡ଼ିଆ ଚିଙ୍ଗିଡ଼ି ଇଏ ବି ସେଇ